ଅଣରାଜନୈତିକ ସଂଗଠନ ଭଞ୍ଜସେନାର ଚାନ୍ଦୁଆ ଅଞ୍ଚଳର କର୍ମକର୍ତ୍ତା ମାନଙ୍କ ଦ୍ୱାରା ଆଜି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ତେବେ ମୟୂରଭଞ୍ଜ ଜିଲ୍ଲାରେ ଥିବା ଅଣରାଜନୈତିକ ସଂଗଠନ ଭଞ୍ଜସେନାର ଡାକରା କ୍ରମେ ଆଜି ସମଗ୍ର ଜିଲ୍ଲାରେ ଥିବା ଭଞ୍ଜସେନା କର୍ମକର୍ତ୍ତା ମାନଙ୍କ ଦ୍ୱାରା ବିକ୍ଷୋଭ ତଥା ଚାନ୍ଦୁଆ ଅଞ୍ଚଳର ଥିବା କର୍ମକର୍ତ୍ତା ମାନଙ୍କ ଏଥିରେ ଉପସ୍ଥିତ ରହିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ 2 ଗୋଟି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ 2 ଗୋଟି ଅକ୍ସିଜେନ୍ ପ୍ଲାଣ୍ଟ ତୁରନ୍ତ ପ୍ରତିଷ୍ଠା କରାଯାଉ ଏବଂ ଜିଲ୍ଲାରେ ଥିବା କୋଭିଡ୍ ସେଣ୍ଟର ଗୁଡ଼ିକରେ ରୋଗୀଙ୍କୁ ଉନ୍ନତ ଚିକିତ୍ସା ପ୍ରଦାନ କରିବା ସହିତ ରୋଗୀଙ୍କ ସମ୍ପର୍କୀୟଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରାଯାଉ। ଏହି 2 ଗୋଟି ଦାବି ନେଇ ଆଜି ସମଗ୍ର ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ ନିଜ ନିଜ ଘରେ ଭର୍ଚୁଆଲ ଓ ସୋସିଆଲ ମିଡ଼ିଆରେ ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନର ଡାକରା ଦିଆଯାଇଥିଲା। ତେବେ ଏହି ଡାକରା ଅନୁସାରେ ଆଜି ଚାନ୍ଦୁଆ ଅଞ୍ଚଳରେ ଥିବା କର୍ମକର୍ତ୍ତାମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।